ଗୋପୀ ମରିଗଲା ସେଇଟା ମରିଗଲା ଭିତରେ ପୃଥିବୀରୁ ଗୋଟେ ଓଡ଼ିଆ ହଟିଗଲା। ସେମାନେ ଏମିତି ତୁମାନେ ମଦ ପିଉଥିଲେ ଏମିତି ମରିଯିବା ହଉଛି। ଆରେ ତମାନେ ଭଲ ଭାବରେ ଜାଣିଛ ଯୋଉମାନେ ମଦ ପିଅନ୍ତି ମୁଁ ତାଙ୍କୁ ଦର୍ପ ଠାରୁ ଅଧିକ ଘୃଣା କରେ। ସେ ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ କମିଶନ ଦେବିନି। ଆରେ ତମେ ତ ଭଲ ଭାବରେ ଜାଣିଛ ମଦ ପିଇବା ଲୋକକୁ ମୁଁ ଦର୍ପ ଠାରୁ ବି ଅଧିକ ଘୃଣା କରେ। ଆଉ ଶୁଣ ସେ ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମିଶନ ଦେବି। ନାଇଁ ଆଜ୍ଞା ମୁଁ ମଦ ପିଇନି ଆଜ୍ଞା ମୋ ସ୍ତ୍ରୀ ସାରିବାକୁ ପଚାରୁନାହାନ୍ତି। ସେ ଠିକ କଥା କହୁଛନ୍ତି ସେ ଜମା ବି ଆଜି ପିଇନା ମୁଁ ପିଇନି ସତ। ଆରେ ମୁଁ ପଚାରୁଛି ତମେ କିଏ? ଆଜ୍ଞା ମୁଁ ଶିବା ପଣ୍ଡା ଆଜ୍ଞା ଇଏ ମୋ ସ୍ତ୍ରୀ ସାରିଆ ଆମେ ସମ୍ପଦର ନନା ଆଉ ବୋଉ। ତମେ ମାନେ ସମ୍ପଦର ବାପା ବୋଉ ନା? ଆଜ୍ଞା ଆଜ୍ଞା ଆରେ ଆପଣ ମାନେ ଏମିତି ଠିଆ ହେଇଛନ୍ତି କାଇଁ? ଆରେ ଆସନ୍ତୁ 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 ବସନ୍ତୁ ବସନ୍ତୁ ଏଠି। ସାଧୁ ସୁନା ଆରେ ତମମାନେ କୁଆଡେ ଗଲ? ବାବୁ ମାନେ ପୁରା ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କୋଲ୍ଡ ଡ୍ରିଙ୍କ ନେଇ ଆସ। ଆରେ ସଞ୍ଜୁ ଆରେ ସେ ଟିଭି ସାଉଣ୍ଡ ଟିକେ ବନ୍ଦ କର। ଓହୋ ଏ ପିଲାଟା ଜମା ପାରି ହବ। ଯାତ୍ରା ଟାଇଗର ଇଏ ତୁ କଣ ସବୁ କହୁଛୁ ମୁଁ ତୋ କଥା କିଛି ଦାଦା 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 ଏଇନା ଟିଭିରେ ଡାଇଲଗ କହୁଥିଲେ। କଣ ଟିଭିରେ ଡାଇଲଗ କହୁଥିଲା? ଏ ତମେ ପରା ଶିବା ପଣ୍ଡା? ଆଜ୍ଞା ଆମ ପୁତୁରା ଏମିତି କଣ କହୁଛି ତମେ ଲାଗେ ଟିଭିରେ ଡାଇଲଗ କହୁଥିଲ? ଆଜ୍ଞା ଆପଣ ପୁତୁରା ଠିକ କହୁଛନ୍ତି ଆଜ୍ଞା। ଏବେ ଯିଏ ନାଟକରେ ଡାଇଲଗ କହୁଥିବେ ସିଏ ହଉଛନ୍ତି କୋଣାର୍କ ଗଣନାଟ୍ୟର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ସିଏ ମୋ ମାଉସୀ ପୁଅ ଭାଇ ହେବେ ତ ଆଉ ତାଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି ବୋଲି ଆପଣଙ୍କ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି ଭାବୁଛୁ। ଆଚ୍ଛା ହଁ ଆଜ୍ଞା ଖାଲି ଆପଣଙ୍କ ପୁତୁରା ନୁହଁ ତାଙ୍କୁ ଯିଏ ଦେଖନ୍ତି ସିଏ କୁହନ୍ତି ଦୈତାରୀ ପଣ୍ଡା। ଆଜ୍ଞା ଆଉ ଇଏ ଯୋଉ ଦିନ ପ୍ରଥମେ ମତେ ଦେଖିବାକୁ ଗଲେ ମୁଁ ବା ଭାବି ଦେଇଥିଲି ଦୈତାରୀ ପଣ୍ଡା। ଆଉ ସବୁଠାରୁ ବଡ କଥା ଆଜ୍ଞା ମୁଁ ବି ଆଜ୍ଞା ନାଟକରେ ରୋଲ କରେ ଆଜ୍ଞା ଆଉ ଇଣ୍ଡିଆନ ଡାଇଲଗ ମଧ୍ୟ କହେ ଆଜ୍ଞା। ଦାଦା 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 ମତେ ନା ଦୈତାରୀ ପଣ୍ଡା ଡାଇଲଗ ଗୋଟେ ଭାରି ଭଲ ଲାଗେ। ଦାଦା ଦାଦା ଭାଇ କୁହ ନା ଗୋଟେ ଦୈତାରୀ ପଣ୍ଡା ଡାଇଲଗ କହିବେ କୁହ ନା କୁହ। ଓ ସନ୍ଦୁର ତୁ ଟିକେ ଚୁପ କର। ଆରେ ମୁଁ ତାକୁ ପରେ କହିବି ସେ ତତେ ଡାଇଲଗ କହିକି ଶୁଣେଇବେ। ନାଇଁ ନାଇଁ ଏଇନା କହିବେ ନହେଲେ ମୁଁ ରାଜି ଯିବି ବିଭିନ୍ନ ଭାଙ୍ଗିଦେବି କାହିଁକି କେମିତି କଥା ରାଗନ୍ତୁନି ଆଜ୍ଞା ରାଗନ୍ତୁନି ଯଦି ଆପଣଙ୍କ ପୁତୁରା କହୁଛନ୍ତି ଇଏ ଗୋଟେ ଡାଇଲଗ କହିଦେବେ ଆଉ ଏଇ କୁହ ନା ତାଙ୍କୁ ଗୋଟେ ଡାଇଲଗ କୁହ ନା ମୁଁ ଡାଇଲଗ କହିବି। ଓହୋ ସ୍ୱର୍ଗତ ଅନନ୍ତ ଓଝାଙ୍କ ଡାଇଲଗ ସେଇ ଜିଅନ୍ତା ଶବ କହି ଦଉନ ଡାଇଲଗ ପିଲାଟାର ମନଟା ବୁଝି ଯାଉ ସେ ନାଟକ କେତେ ପୁରୁଣା ହେଲାଣି ସେ ଡାଇଲଗ କଣ ମୋର ମନେ ଅଛି? ଓହୋ ତତେ ମନେ ନାହିଁ ଟିକେ ମନେ ପକେଇ କହି ଦଉନ ପିଲାଟା ବୁଝି ଯାଉ କହିଦିଅ। ହଉ ଆଜ୍ଞା ତାହେଲେ ଗୋଟେ ମନେ ପକେଇ ଗୋଟେ ଡାଇଲଗ କହୁଛେ। ହଁ କହିଦିଅ ପିଲାଟା ବୁଝିଯାଉ କହିଦେଲ। Beauty is only to enjoy, but not for dog. But for myself, beauty is only to touch, not for enjoy.
ଫୁଲଟାକୁ ଦୂରରୁ ଦେଖିବାରେ କିଛି ମାନେ ନଥାଏ। ଫୁଲଟାକୁ ପାଖରେ ଦେଖି ସାରିଲା ପରେ ତାର ସୁନ୍ଦରତାଟାକୁ ଅନୁଭବ କର। ଆଉ ତାପରେ ତାକୁ ଟିକ୍ ଟିକ୍ କରି ବିଶ୍ଳେଷଣ କରି ଦେଖ। ଫୁଲ ଭିତରେ ଏତେ ବିଉଟି କିନା କୋଉଠି। ଆରେ ବାଃ, ଆପଣ ତ ବଢିଆ ଡାଇଲଗ କହୁଛନ୍ତି। ହଉ ତାହେଲେ ଆଜ୍ଞା ସେ କଂସ ନାଟକ ଗୋଟେ ଡାଇଲଗ କହୁଛି। ହଁ କହିଦିଅ ଆଜ୍ଞା କଂସ ନାଟକ। ହଁ ହଁ ମୁଁ କଂସ ରଜୁ କର କଂସ ମହାରାଜ କର ପ୍ରେତାତ୍ମା ସେ ଥିଲେ କଂସ ମର୍ଦ୍ଦରାଜ ଆଉ ମୁଁ କଂସ ମହାରାଜ। ହେଇଗଲା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ହେଇଗଲା ସେ ମାୟାଧର ବିଷ୍ଣୁ। ନିଜ ହସ୍ତେ ମୁଁ କରିବି ଶତ୍ରୁର ଦମନ। ବିଜୟ କରିବି ମଥୁରା କଟକ। ହା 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 କୋଉଟା ଦଇତାରି ପଣ୍ଡା ହଉଛି ଆରେ ବାଃ, ଆପଣ ତ ବଢିଆ ନାଚିଲେ। ଆଜ୍ଞା ମୋ ସ୍ତ୍ରୀ ସାରିଆ ଭଲ ନାଚେ ଆଜ୍ଞା। ଆଜ୍ଞା 35 ବର୍ଷ ତଳେ ମୁଁ ତାଙ୍କ ଗାଁକୁ ନାଟକ କରିବାକୁ ଯାଇଥିଲି ଆଜ୍ଞା। ଆଚ୍ଛା। ସେତେବେଳେ ତ ଆମ ବାଡି ପିଲାଙ୍କ ପାଖରେ ପଇସା ନଥାଏ। ସେଠି ଆମେ ତାଙ୍କ ଗାଁ ପିଲାକୁ ନଚାଇଲୁ ଆଜ୍ଞା। ଆଉ ସେଠି ମୋ ସ୍ତ୍ରୀ ସାରିଆକୁ ପ୍ରାଇଜ ମିଳିଥିଲା ଆଜ୍ଞା। ଆଲୋ ଏ ସାରିଆ ଆଲୋ ସେ ଗୀତଟା କଣ ବା? ଆଲୋ ଯୋଉ ଗୀତରେ ତୁ ନାଚୁଥିଲୁ ଆଲୋ କହୁନୁ। ଆଲୋ ନାଚ ହଉଛୁ କଣ? ଏ ଆମ ସମ୍ପଦର ଶ୍ୱଶୁର ମାନେ ଆମ ସମୁଦି ଆଲୋ କହିଦଉନ ସେ ଗୀତ। ଲାଜ କଣ କରୁଛ? ମୁଁ ବା ତମ ସମୁଦି। କହିଦଉନ ସେ ଗୀତଟା କଣ? କହିବି ହଁ କହିଦେ ସାରିଆ କହିଦେ। ସତରେ କହିବି ଆଲୋ କହୁନୁ କେତେ ରଙ୍ଗ କରୁଛୁ। ମତେ ଲାଜ ହେ? ଏ ସମୁଦୁଣୀ, ତମକୁ ମୋର ସେ ଗୀତଟା କଣ କହିଦିଅ। ହଁ କହିଦେ କା। ହଉ ଶୁଣ। ସମୁଦି କହିଲେ ତୁ ଲାଗୁଛୁ କାହିଁକି? ସେଦିନ ଚାନ୍ଦିନୀ ରାତିରେ ସେଦିନ ପୂର୍ଣ୍ଣମୀ ତିଥିରେ କିଏ ତୁମେ ପ୍ରିୟ ଆସିଲ ଗো କୁହ କୁହ ନା କିଏ ତୁମେ ପ୍ରିୟ ଆସିଲ ଗো କୁହ। ତମର ତେଲ ଛାତିରେ ଆଲୋ ଗୀତ ଗାଇକି କଣ ଶୁଣଉଛୁ? ଆଉ ଆଲୋ ଏ ମାଇକି ନା ଆଲୋ ନାଚିକି ଦେଖଉନୁ। ନାଚିବି ହଁ ମତେ ଲାଜ ହେ, ଲାଗେ। ଆମ ସମୁଦି ଠିଆ ହେଇଛନ୍ତି ତୁ ଲାଜ କଣ କରୁଛୁ? ଆଲୋ ନାଚ। ନାଚିବି ହଉ ଦେଖ ସେଦିନ ବାବୁ! ମାରା ସାଧୁ! ବାବୁ ଦେଖିଲେ ଦେଖିଲେ ସଞ୍ଜୁ ବାବୁ କେମିତି ଆମ ସେତୁ ଦିଦିଙ୍କ ଚପଲଟାକୁ ଛିଣ୍ଡେଇ ଦେଲେ। କୋଠେ ସେ ଛିଣ୍ଡେଇ ଦେଲା। ଆରେ କୁଆଡେ ଗଲା ସାଇଲେନ୍ସରଟା? ଆରେ ଯାଅ ତାକୁ
সেটা পাচ্ছে বাড়েই মারি দাবি କି କଥା କହୁଛନ୍ତି ଆଜ୍ଞା ସାମାନ୍ୟ ଗୋଟେ ଜୋତା ପାଇଁ ଆପଣ ଆପଣ ପୁତୁରାକୁ ବାଡ଼େଇ ବାଡ଼େଇ ମାରିଦେବେ এটা সামান্য জোতা নুহে একু মু আমেরিকাରୁ আଣିଥିଲି যাହାର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ 70,000 ଟଙ୍କା আরে কোন না ନାଇଁ ନାଇଁ ବାବୁ ଏତେ ଦାମିକା ଜୋତା ଆମେ କେବେ ଦେଖିନୁ ତ ସେଇଥିପାଇଁ আরে তুমি এসব জୋତା ପାଇବ କୋଉଠୁ আরে ତମମାନଙ୍କର ତ ଅଭ୍ୟାସ ଫୁଟପାଥରେ ବିକ୍ରି ହଉଥିବ ସେଇ 100 ଟଙ୍କିଆ ଜୋତା ପିନ୍ଧିବା ତୋଟି ସୁବିଧା ହଉଛି ଶୋଷ ହଉଛି ଠିକ ଅଛି ଏ ସୋଲା ଆରେ ପାଣି ଦି ଗ୍ଲାସ ନେଇ ଆସିଲୁ ବାବୁଙ୍କୁ ଶୋଷ ହଉଛି ଆଜ୍ଞା ବାବୁ ଯାଉଛି ନିଅନ୍ତୁ ବାବୁ এই গ্লাসটা ବି ইম্পর্টান্ট এই গ্লাসটা ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ ତତେ କହିଥିଲି ନା ଏ ଭିକାରୀ ମାନଙ୍କୁ ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଦବ ବୋଲି ଆଜ୍ଞା ବାବୁ ଦେଖ ଏମାନଙ୍କ ପାଇଁ ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇଆ ଆଜ୍ଞା ଆମକୁ ଆଉ ଶୋଷ ଲାଗୁନି ଆମକୁ ଆଉ ଶୋଷ ଲାଗୁନି ମାନେ ଆପଣଙ୍କର ଏମିତି ବ୍ୟବହାରଟା ଆପଣ ଆମକୁ ଘରକୁ ଡାକି ଅପମାନିତ କରୁଛନ୍ତି ବାବୁ ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି ଛୋଟ ଆମେ ନୁହଁ ବାବୁ ଛୋଟ କହୁଛନ୍ତି ଆପଣ ଦାମିକା ଘର ଆଗରେ ଥିବା ଫାଟକ ଘର ଭିତରେ ଥିବା ମଣିଷ ପଡ଼ିଆକୁ ମପା ଯାଏନି ବାବୁ ଏ ଦୁନିଆର ସପ୍ତ ସପ୍ତ ଭିତରେ କୋଣାର୍କ ମନ୍ଦିର ଗୋଟିଏ ବାବୁ ହେଲେ ସେ ମନ୍ଦିର ଭିତରେ କେବେ ଠାକୁର ନାହାନ୍ତି ଆପଣ ବଡଲୋକ ସତ ହେଲେ ଆପଣଙ୍କ ଭିତରେ ଥିବା ସେ ମଣିଷ ଭିତରେ ଥିବା ମଣିଷ ପଡ଼ିଆ ପାଖରେ ସେ ଭିକାରୀର ମନ ନାହିଁ ବାବୁ କମେଣ୍ଟ କରୁଛ ବାବୁ ଅମୂଲ୍ୟା ବାବୁ ଆମ ଘରକୁ କୁଣିଆ ଆସିଲେ ଆମେ ତାଙ୍କୁ 7 ତିଅଣ 8 ଭଜା କରି ନ ଦେଇ ପାରୁ ଏକଥା ସତ ହେଲେ ଆମେ ଘରେ ତଳେ ସପ ପାରି ଯୋଉ ପାଣି ଗ୍ଲାସରେ ଦଉ ସେଇ ପାଣି ଗ୍ଲାସରେ କୋଟିଏ ଟଙ୍କାର ସ୍ନେହ ମମତା ଭରି ରହିଥାଏ ବାବୁ ଯାଇଛେ ତାମାନେ ଆପଣ କଣ କହୁଛନ୍ତି ମୋ ସ୍ୱାମୀକୁ ହାତ ଉଠେଇ ମାରିବେ ଆପଣଙ୍କୁ ଧର୍ମ ସହିବନି ବାବୁ ଅମଣିଷ ନିଆଁରେ ଆପଣ ଜଳି ପଡ଼ି ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲାନି ଯେ ତମେ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ ସଜେଇ ଦେଲ ବ୍ରାହ୍ମ ଚଣ୍ଡା ବ୍ରାହ୍ମୀ ଚଣ୍ଡା ମାରି ଦେବି ବେ
भला लेकिन ए शिवा पंडा खइला बुरा मो स्त्री ऊपर हाथ ले गई तमे ए शिवा पंडार रक्त गुड़ा को 100 किलोमीटर स्पीड रे दौड़िवा को आरंभ करिवा को बाध्य करिजो मारी देवी बे ओते हाथी मारी देवी को कोड़ा धक्का नहीं मुझे एक बार छाड़िया अबे तो साथ कम नु कौन करबे तुम बाबू को दे हाथ दे दबू अबे हाथ तो कौन रिपोर्ट के देखि रखो अबे तो साथ कम नु बाहर एठू कहली पूरा बाहर एठू बाहर एठू ଥାଉ ଥାଉ ବାବୁ ଧକ୍କା ମାରିବା କିଛି ବି ଦରକାର ନାହିଁ ଆମେ ଏଠୁ ଆପେ ଆପେ ଚାଲିଯିବୁ ବାବୁ ଆଉ ଜୀବନରେ ଆପଣ କେବେ ବି ଏଠିକାରେ ଆଉ ଆସିବେନି ବାବୁ ଆମେ ମାନୁଛୁ ଆମେ ଛୋଟ